ଶେଷ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଦୁଇ ବର୍ଷର କୋଭିଡ୍ କଟକଣା ପରେ ଏ ବର୍ଷରେ ପୁଣି ଭସାଣୀ ଉତ୍ସବ ଆୟୋଜିତ ହୋଇଛି। ଦୁଇ ବର୍ଷ ଧରି ଭସାଣୀ ଉତ୍ସବ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯାହା ବି ଆମେ କହୁଥିଲେ ଯେ ଲୋକମାନଙ୍କର କୌଣସି ଲୋକମାନଙ୍କୁ ସେଠି ଅନୁମତି ମିଳୁନଥିଲା, କିନ୍ତୁ ଏଇଥର ଦୁଇ ବର୍ଷର କୋଭିଡ୍ କଟକଣା ପରେ ମାଆଙ୍କର ବିସର୍ଜନ ହେଉଛି। ବିଭିନ୍ନ ଅସ୍ଥାୟୀ ପୋଖରୀରେ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସଂସ୍କୃତି ଗବେଷକ ଡକ୍ଟର ହରିହର କାରୁଣଙ୍କ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଜୟ ଦୁର୍ଗତିନାଶିନୀ ଦୁର୍ଗେ। ସାର୍, ଆମେ ଦେଖିଛନ୍ତି ଯେ ଯେତେବେଳେ ପୂଜା ହୁଏ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, କିନ୍ତୁ ଯେତେବେଳେ ମାଆଙ୍କର ବିଦାୟ ବେଳ ଆସେ ସମସ୍ତଙ୍କ ମନରେ, କିଛି ଜଣଙ୍କ ମନରେ ତ ଅଶ୍ରୁ ରହି ଆସିଯାଏ ଯେ ଆଖିରେ ଯେ ମାଆଙ୍କର ଏଇଟା ବିଦାୟ ହେଲା, ପୁଣି ଅପେକ୍ଷା ଆଉ ଗୋଟେ ବର୍ଷକୁ। ଜୟ ମା ଦୁର୍ଗେ ଦୁର୍ଗତିନାଶିନୀ। ଏଇ ଦୁର୍ଗତିନାଶିନୀ ଜଗଜ୍ଜନନୀ କୃପାମୟୀ ମା ଦେବୀ ଦୁର୍ଗା ଆଜି ମେଲାଣି ନେଉଛନ୍ତି, ଭସାଣି ନେଉଛନ୍ତି। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ। ଗତକାଲି ଥିଲା ଦଶହରା ଦଶମୀ ତିଥି। ଦଶମୀ ତିଥିରେ ମା ଜଗତର କଲ୍ୟାଣ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କୃପା ଆଶିଷ ପ୍ରଦାନ କରି ଆଜି ମେଲାଣି ନେଉଛନ୍ତି। ଆଗମନ ହେଲେ ବିସର୍ଜନ ହେବ, ମେଲାଣି ହେବ, ବିଦାୟ ହେବ। ତେଣୁ ଆଗମନ ଏବଂ ବିଦାୟ ଏ ଦୁଇଟି ଲାଗି ରହିଛି ସମଗ୍ର ଜୀବଜଗତ ଭିତରେ। ମାଆଙ୍କର ଆବିର୍ଭାବ ଶରତ ଋତୁରେ ମାଆଙ୍କର ଶୁକ୍ଳପକ୍ଷରେ ଯେଉଁ ଆବିର୍ଭାବ, ଏ ଆବିର୍ଭାବ ସୂଚାଇ ଦିଏ ଯେ ମାଆ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ମାତୃଶକ୍ତି। ମାତୃଶକ୍ତିର ପଟାନ୍ତର ନାହିଁ, ସେଇଥିପାଇଁ କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମୋ ନମଃ। ତେଣୁ ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ସିଏ ହେଉଛନ୍ତି ମାତୃଦେବୀ, ସିଏ ହେଉଛନ୍ତି ଶିବଶକ୍ତିର ଆଧାର, ସେ ହେଉଛନ୍ତି ସବୁକିଛି। ଯାହାଙ୍କ ପାଖରେ ଶକ୍ତି ରହିଛି ତାଙ୍କ ପାଖରେ ମଧ୍ୟ ଧ୍ୱଂସ କରିବାର ଶକ୍ତି ରହିଛି, ନଷ୍ଟ ବିଘ୍ନ କରିବାର ଶକ୍ତି ମଧ୍ୟ ରହିଛି। କିନ୍ତୁ ମା କେବେ ବିଘ୍ନ ଘଟାଏ ନାହିଁ, ମା କେବେ ଅନ୍ୟର ଅନିଷ୍ଟ କରେ ନାହିଁ। ଛୁଆଟିକୁ ଯେତେବେଳେ ମା ଦଶ ମାସ ଦଶ ଦିନ ଗର୍ଭରେ ଧାରଣ କରି ଯେତେବେଳେ ଭୂମିଷ୍ଠ କରାଏ ସେତେବେଳେ ତାର ଦାୟିତ୍ୱ ବଢ଼ିଯାଏ। ତେଣୁ ସେ ପିଲାଟିକୁ ନବଜାତକକୁ ବଡ଼ କରିବା ପାଇଁ ସେ ହର ଚେଷ୍ଟିତ ଥାଏ। ଯେମିତି ପକ୍ଷୀର ପରଟିଏ ଲାଗିଗଲେ ସେ ଯେମିତି ଉଡ଼ି ଚାଲେ, ଜୀବଜଗତର ସକଳ ସୃଷ୍ଟିକୁ ମା ସୃଷ୍ଟି କରି ତାକୁ ପର ଲଗେଇ ବଡ଼ କରିକିରି ଛାଡ଼ିଦେଲା ପରେ ମାର ଦାୟିତ୍ୱ କମିଯାଏ। କିନ୍ତୁ ହିନ୍ଦୁ ସମାଜରେ ମା ଯୁଗେ ଯୁଗେ ମା, ସେ ମାତୃସ୍ୱରୂପିଣୀ ହେଉ, ଶକ୍ତି ସ୍ୱରୂପିଣୀ ହେଉ, ଜଗଦ୍ଧାତ୍ରୀ ଦୁର୍ଗତିନାଶିନୀ ହେଉ, ମା ସବୁବେଳେ ଅମଙ୍ଗଳକୁ ଖଣ୍ଡନ କରିବା, ଦୂର କରିବା ଏବଂ ମଙ୍ଗଳ ବିଧାନ କରିବା, ଜଗତର କଲ୍ୟାଣ ପାଇଁ ମା ସବୁବେଳେ କାର୍ଯ୍ୟ କରିଥାନ୍ତି। ତେଣୁ ଆଜି ଭଳି ଏକ ପବିତ୍ର ଦିନ ମୁଁ କହିବି, ଯଦିଓ ମନ ଭିତରେ ଟିକେ ଦୁଃଖ ରହୁଛି, କାହିଁକିନା ଜନ୍ମ ହେଲାବେଳେ ଶିଶୁଟି ଯେତେବେଳେ ଭୂମିଷ୍ଠ ହେଉଛି ସମସ୍ତେ ଦେଖିକିରି ଖୁସିରେ ଆତ୍ମର ହେଇଯାଆନ୍ତି, ପରସ୍ପର ଭିତରେ ମିଠା ବାଟନ୍ତି। କିନ୍ତୁ ଯେଉଁ ଛୁଆଟି ଭୂମିଷ୍ଠ ହୁଏ ସେ କୋହମ୍ କୋହମ୍ କହିକିରି କାନ୍ଦେ, କୁଆଁ କୁଆଁକିରି କାନ୍ଦେ, ମୁଁ କାହିଁକି ଆସିଲି, ମୁଁ କେଉଁଠିକି ଆସିଲି, କ'ଣ ପାଇଁ ଆସିଲି, ସିଏ କାନ୍ଦୁଛି। କିନ୍ତୁ ଜ୍ଞାତି ବନ୍ଧୁ କୁଟୁମ୍ବମାନେ ଖୁସିରେ ଆତ୍ମର ହେଇକିରି ପୁଅଟି ହେଇଛି ଝିଅଟି ହେଇଛି କହିକିରି ମିଠା ବାଣ୍ଟନ୍ତି। ଯେତେବେଳେ ସେଇ ଶିଶୁଟି ଏ ଜଗତରୁ କଲ୍ୟାଣ ଜଗତରୁ ବିଦାୟ ନିଏ, ସେତେବେଳେ ସିଏ ହସି ହସି ବିଦାୟ ନିଏ, ଅନ୍ୟମାନେ କାନ୍ଦନ୍ତି, ଜ୍ଞାତି ବନ୍ଧୁ କୁଟୁମ୍ବମାନେ କାନ୍ଦନ୍ତି। କାହିଁକି ବିଦାୟ ବେଳାର ଦୃଶ୍ୟ ବହୁତ କଷ୍ଟକର। ଯେତେବେଳେ ଝିଅଟି ଶାଶୁଘରକୁ ବିଦାୟ ହେଇକି ଯାଏ ସେତେବେଳେ ସାଇ ପଡ଼ିଶା ଜ୍ଞାତି ବନ୍ଧୁ କୁଟୁମ୍ବ ପରିବାର ସମସ୍ତେ କାନ୍ଦନ୍ତି, କାହିଁକି ନା ସେ ବିଦାୟ ନେଉଛି, ଆଉ ଗୋଟିଏ ଘରକୁ ଯାଉଛି, ଗୋଟିଏ ସଂସାରରୁ ଆଉ ଗୋଟିଏ ସଂସାରକୁ ଯାଉଛି। ସେଇଠି ସେ ସଂସାର ଗଢ଼ିବ, ପରିବାର ଗଢ଼ିବ,
पुओ झी जन्म करिकिरी उत्तराधिकारी सूत्र रे परिवार गठन करबा पई जाउछ तेणु झीर जन्म होउछ परगर तेणु निश्चित भाव रे विदाय बेलार दृश्य भारी कष्टदायक दुखदायक एवं ये जो विदाय बेला माँ को जो विदाय बेला काले हस खुशी से पाटी पड़ूला श्रद्धा भक्त मान गहन माँ जिते कोटि कोटि जनता शुभ आशीर्वाद प्रदान करुले से आनंदर जो उत्स आनंदर माहौल समस्त विभोर ही उठुले किंतु आज माँ आज मेला रोच आज भसाणी जाऊँगी भाषी भसई दिजो जल से डुबई दिजो कहीं ना मृण्मय मूर्ति माटीर प्रतिमा माटीर घट माटीरे मिसीजीव माटी माटी तेणु माटीर शरीर केवेले स्थायी नुहे तेणु माटीर घट माटीर शरीर से ही माटी भितर विलीन हो धरापृष्ठ विलीन हो धराधाम विलीन हो तार भितर निमज्जित हो तेणु आम जो मेला दौचे आम जो भसई दौचे से टे आम भितर दुख आसकी ना षष्ठी ठारु दशमी पर्यंत षष्ठी सप्तमी अष्टमी नवमी दशमी ये जो पांच दिन धरी माँ आमको एमती लीला लगे आमको एत आनंद श्रद्धार एत स्नेहरे आमको कोई नहीं आम माँ को भूली पारना